ଜୟ ଜଗନ୍ନାଥ ସାଙ୍ଗମାନେ, ଇଂଲିଶ ଟୁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଜାଣିବା ଇନ୍ ଇନ୍ ପ୍ରିପୋଜିସନ୍ ସମ୍ବନ୍ଧରେ। ଇନ୍କୁ ଆମେ ପାଞ୍ଚଟି କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ଆଜି ଆମେ ଜାଣିବା ଏଇ ପାଞ୍ଚଟି କ୍ଷେତ୍ର କ'ଣ। ଏଇ ପାଞ୍ଚଟି କ୍ଷେତ୍ରକୁ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ। ଫାଷ୍ଟ ହେଉଛି କୌଣସି ବ୍ୟକ୍ତି ବା ପ୍ରାଣୀ ବା ବସ୍ତୁ କିଛି ଯାହାକି ଆବଦ୍ଧ ଦ୍ୱାରା ଘେରି ରହିଥିଲେ। ସେକେଣ୍ଡଟି ହେଉଛି ଦିନର ଅଂଶ, ଯେପରିକି ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ, ଏହି କ୍ଷେତ୍ରରେ ବି ସେଭଳି। ଥାର୍ଡ଼ଟି ହେଉଛି period of time, month, year and season. ଚତୁର୍ଥଟି ହେଉଛି for big area such as big cities, district, state, country. ପାଞ୍ଚଟି ହେଉଛି ଷ୍ଟେଟ୍ ଅର୍ କଣ୍ଡିସନ୍, ଯେପରିକି in love, in tension, in pain. First ଆମେ ଜାଣିବା something that is enclosed or surrounded by something else. ଏହା ହେଉଛି ସିଚୁଏସନ୍ ୱାନ୍। କୌଣସି ବ୍ୟକ୍ତି, ପ୍ରାଣୀ ବା ବସ୍ତୁ କିଛି ଯାହାକି କୌଣସି ଆବଦ୍ଧ କିମ୍ବା ଅନ୍ୟ କିଛି ଦ୍ୱାରା ଘେରି ହୋଇ ରହିଥିଲେ ଆମେ ଇନ୍କୁ ବ୍ୟବହାର କରିଥାନ୍ତି। ଚାଲନ୍ତୁ ଜାଣିବା ଉଦାହରଣ ମାଧ୍ୟମରେ। ଗାଈଟି ଗୁହାଳରେ ରହୁଛି। The cow lives in a shed. ଦେଖନ୍ତୁ, ସେଡ୍ ଗୁହାଳ, ଗୁହାଳ ଏକ ଆବଦ୍ଧ କ୍ଷେତ୍ର, ତା ପୂର୍ବରୁ ତେଣୁ ଇନ୍ ଲାଗିଲା। ତାପରେ ଛାତ୍ରମାନେ ଶ୍ରେଣୀ କକ୍ଷରେ ପଢ଼ୁଛନ୍ତି। The students are reading in the classroom. Classroom ଶ୍ରେଣୀ କକ୍ଷ ହେଉଛି ଏକ ଆବଦ୍ଧ କ୍ଷେତ୍ର, ସେଇ ଭିତରେ ଛାତ୍ରମାନେ ପଢ଼ୁଛନ୍ତି, ତେଣୁ ତା ପୂର୍ବରୁ ଆମେ ଇନ୍କୁ ବ୍ୟବହାର କଲେ। ତାପରେ ପିଲାମାନେ ପଡ଼ିଆରେ ଖେଳୁଛନ୍ତି। The children are playing in the ground. Ground ପୂର୍ବରୁ ଇନ୍ ଲାଗିଲା। ଏହିପରି ଭାବରେ ଆମେ ଜାଣିଲେ କୌଣସି ବ୍ୟକ୍ତି, ପ୍ରାଣୀ ବା ବସ୍ତୁ ଯାହାକି ଏକ ଆବଦ୍ଧ କ୍ଷେତ୍ର ଭିତରେ ଥିଲେ ତାହାକୁ ବ୍ୟବହାର କରାଯାଏ in. Situation two. Situation two ହେଉଛି ପାର୍ଟ ଅଫ୍ the day, ଦିନର ଅଂଶ। ସାଙ୍ଗମାନେ, ଆମେ ଜାଣିଛନ୍ତି ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ, ଏହି ମ୍ୟାଟରରେ ଆମେ ତା ପୂର୍ବରୁ ଇନ୍ ବ୍ୟବହାର କରିଥାନ୍ତି। ଯେମିତି ଗୋଟିଏ ଉଦାହରଣ ହେଉଛି, ମୁଁ ସକାଳେ ଭଗବାନଙ୍କୁ ପ୍ରାର୍ଥନା କରେ। ସକାଳେ, I pray to God in the morning. ସେମାନେ ଅପରାହ୍ନରେ କ୍ରିକେଟ ଖେଳିବେ। ଅପରାହ୍ନ ଅଛି, ତେଣୁ ଆମେ ତା ପୂର୍ବରୁ ଆମେ ଇନ୍ ବ୍ୟବହାର କରିବା। They will play cricket in the afternoon. ଥାର୍ଡ଼ଟି ହେଉଛି ହରି ସନ୍ଧ୍ୟାରେ ଗୀତ ଗାଇଲା। ସନ୍ଧ୍ୟାରେ, ସନ୍ଧ୍ୟାରେ ପୂର୍ବରୁ ବି ଇନ୍ ଲାଗେ, ତେଣୁ Hari sang song in the evening. ଆମେ ଜାଣିଲେ ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ, ଏହା ପୂର୍ବରୁ ଆମେ ଇନ୍ର ବ୍ୟବହାର କରିଥାନ୍ତି, କିନ୍ତୁ ନାଇଟ୍ କ୍ଷେତ୍ରରେ ନାହିଁ। ନାଇଟ୍ କ୍ଷେତ୍ରରେ ଆଟ୍ ଲାଗେ। Situation three. Situation three ହେଉଛି ପିରିୟଡ଼ ଅଫ୍ ଟାଇମ୍। ଏମିତି କିଛି ପିରିୟଡ଼ ଅଫ୍ ଟାଇମ୍ ଅଛି ଯେଉଁ କ୍ଷେତ୍ରରେ ଆମେ ଇନ୍ ବ୍ୟବହାର କରିଥାନ୍ତି, ଯେପରିକି ମନ୍ଥ, ଇୟର୍, ସିଜିନ୍, ମାସ, ବର୍ଷ, ଋତୁ, ଏହି କ୍ଷେତ୍ରରେ ଆମେ ମଧ୍ୟ ଇନ୍ ବ୍ୟବହାର କରିଥାନ୍ତି। ଯେମିତି ଉଦାହରଣ, ସେମାନେ ଜାନୁଆରୀ ମାସରେ ଘରକୁ ଗଲେ। ଜାନୁଆରୀ ମାସରେ, ଜାନୁଆରୀ ମାସ, ତେଣୁ ଜାନୁଆରୀ ପୂର୍ବରୁ ଇନ୍ ଲାଗେ। They went home in January. ସେଭଳି ଇୟର୍ ସମ୍ବନ୍ଧ ଜାଣିବା, ବର୍ଷ କ୍ଷେତ୍ରରେ। ଗାନ୍ଧିଜୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ମସିହାରେ, ଏହା ହେଉଛି ଏକ ବର୍ଷ, ତେଣୁ Gandhiji was born in 1869। 1869 ପୂର୍ବରୁ ଇନ୍ ଲାଗିଲା। ସେହିଭଳି ଜାଣିବା ସିଜିନ୍। ଆମେ ବର୍ଷା ଦିନେ ବର୍ଷାତି ପିନ୍ଧୁ। ସିଜିନ୍ ମାନେ ଋତୁ ପୂର୍ବରୁ ବି ଇନ୍ ଉପଯୋଗ ହୁଏ, ଯେପରିକି we wear raincoat in monsoon. Monsoon ପୂର୍ବରୁ ଆମେ ଇନ୍କୁ ଲଗେଇଲେ। ତେଣୁ ଜାଣିଲେ ଏଥିରେ କେମିତି ମନ୍ଥ, ଇୟର୍, ସିଜିନ୍ ପୂର୍ବରୁ ଇନ୍ର ବ୍ୟବହାର ହୁଏ। ତାପରେ ଆମେ ଜାଣିବା ସିଚୁଏସନ୍ ଫର୍। ସିଚୁଏସନ୍ ଫର୍ କ'ଣ ନା to indicate big places or location. ବଡ଼ ବଡ଼ ଜାଗା କ୍ଷେତ୍ରରେ ଆମେ ତା ପୂର୍ବରୁ ଇନ୍ ଲଗାଇଥାନ୍ତି, ଯେପରିକି ବିଗ୍ ସିଟିଜ୍, ବଡ଼ ବଡ଼ ସହର, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, କଣ୍ଟ୍ରି, ଜିଲ୍ଲା, ରାଜ୍ୟ, ଦେଶ, ମହାଦେଶ, ଏଇ ପୂର୍ବରୁ ଆମେ ଇନ୍ ବ୍ୟବହାର କରିଥାନ୍ତି। ଯେମିତି ଉଦାହରଣ ହେଉଛି, ସେମାନେ ମୁମ୍ବାଇରେ ରହୁଛନ୍ତି। They are living in Mumbai. Mumbai ପୂର୍ବରୁ ଇନ୍ ଲାଗିଲା, କାରଣ ମୁମ୍ବାଇ ହେଉଛି ଏକ ବଡ଼ ସହର, ବିଗ୍ ସିଟି, ତେଣୁ ତା ପୂର୍ବରୁ ଆମେ ଇନ୍ ଲଗାଇଲେ। ତାପରେ ହରି ଆମେରିକାରେ କାମ କରୁଛି। ଆମେରିକା ବି ଗୋଟେ ବଡ଼ ଦେଶ, ତେଣୁ ତା ପୂର୍ବରୁ ଆମେ ଇନ୍ ଲଗାଇଲେ। Hari is working in USA. ତାପରେ ଥାର୍ଡ଼ଟି ହେଉଛି ଗୋପାଳ ଗୁଜୁରାଟରେ ପଢ଼ୁଛି। ଗୁଜୁରାଟ ବି ଗୋଟେ ଷ୍ଟେଟ୍, ତେଣୁ ତା ପୂର୍ବରୁ ଆମେ ଇନ୍ ଲଗାଇବା। Gopal is studying in Gujarat. ଆମେ ଜାଣିଲେ କିପରି big city, district, state, country ପୂର୍ବରୁ ଇନ୍ ବ୍ୟବହାର ହୁଏ। ତାପରେ ଆମେ ଜାଣିବା ସିଚୁଏସନ୍ 5 କ'ଣ। ସିଚୁଏସନ୍ 5 ହେଉଛି ଷ୍ଟେଟ୍ କଣ୍ଡିସନ୍, ଅବସ୍ଥା। କିଛି ଏମିତି ଅବସ୍ଥା ଅଛି, ତା ପୂର୍ବରୁ ମଧ୍ୟ ଇନ୍ ବ୍ୟବହାର ହୋଇଥାଏ, ଯେପରିକି in pain, in love, in tension. କଷ୍ଟ, ପ୍ରେମ ଆଉ ଟେନସନ୍, ଏ ତା ପୂର୍ବରୁ ମଧ୍ୟ ଆମେ ଇନ୍କୁ ବ୍ୟବହାର କରିଥାନ୍ତି। ଉଦାହରଣ, ହରି ପ୍ରେମରେ ପଡ଼ିଛି। Hari falls in love. Love ପୂର୍ବରୁ ଦେଖନ୍ତୁ ଇନ୍ ଲାଗିଲା। ତାପରେ ଆଉ ଗୋଟେ ଉଦାହରଣ ଚାଲନ୍ତୁ ଜାଣିବା। ସେ ସବୁବେଳେ ଚିନ୍ତାରେ ରହୁଛି। ଦେଖନ୍ତୁ, ଚିନ୍ତାରେ ରହୁଛି, ଚିନ୍ତା, ତେଣୁ ତା ପୂର୍ବରୁ ଆମେ ଇନ୍ ଲଗାଇବା। She is always in tension. ସାଙ୍ଗମାନେ, ଆମେ ଜାଣିଲେ in pain, in love, in tension ପୂର୍ବରୁ ମଧ୍ୟ ଇନ୍ ଲାଗେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।